ପ୍ରଧାନମନ୍ତ୍ରୀଙ୍କ ଲକଡାଉନର ଆଜି ହେଉଛି ସପ୍ତମ ଦିନ। ସପ୍ତମ ଦିନରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରାସ୍ତା ପୁରା ଖାଁ ଖାଁ ରହିଛି। ଏକ ପ୍ରକାର କହିବାକୁ ଗଲେ ସପ୍ତମ ଦିନରେ ଏକ ପ୍ରକାର ସଫଳତା ମିଳିଛି, ବାଲେଶ୍ୱର ଲକଡାଉନ ସଫଳତା ମିଳିଛି। ଏବଂ ଯେଉଁ ପୋଲିସ ଭାଇମାନେ ଯେଉଁ ଦିନରାତି ଅହର ଯେଉଁ ବ୍ୟାରିକେଡ଼ରେ ଠିଆ ହେଉଛନ୍ତି ଏବଂ ଏଇ ଖରାତରାରେ ମଧ୍ୟ ଠିଆ ହେଉଛନ୍ତି, ପରିଶ୍ରମ ମଧ୍ୟ ବହୁତ କରୁଛନ୍ତି, ତାଙ୍କ ସହଯୋଗ ଲାଗି କିଛି ସଂଗଠନମାନେ ହାତ ବଢ଼େଇଛନ୍ତି ଏବଂ ଜୁସ୍ ମଧ୍ୟ ଆଣିକି ଦେଇଥିବାର ଦେଖିବାକୁ ମିଳୁଛି। ଆମେ ପଚାରିକି ବୁଝିବୁ ଯେଉଁ ସଂଗଠନମାନେ ଯେଉଁମାନେ ଜୁସ୍ ଦେଉଛନ୍ତି ଏବଂ ଆମେ ତାଙ୍କୁ ପଚାରିକି ବୁଝିବୁ ସେମାନେ ଯେଉଁ ଜୁସ୍ ଦେଉଛନ୍ତି କ'ଣ ଆପଣ ଏଇ ଚିନ୍ତାଧାରା କାହିଁକି କେମିତି ଆସିଲା। ପୋଲିସମାନେ ଜନତାଙ୍କର ସେବା କରୁଛନ୍ତି, ଯେହେତୁ ତେଣୁ ପୋଲିସ ବାଲା ବହୁତ ଖରାର କଷ୍ଟ ମାନେ ହେଲ୍ପ ଦରକାର ତାଙ୍କୁ। ସେଥିପାଇଁ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଚେୟାରମ୍ୟାନ ଆମର ଯେଉଁ ଡକ୍ଟର ବେଣୁମାନନ୍ଦ ପଣ୍ଡା ସେ ଆମକୁ ପଠାଇଛନ୍ତି, ତେଣୁ ଏସବୁ କାମ ଚାଲିଛି ଆଉ। ନିହାତି ଭାବେ ପୋଲିସମାନେ ଯେଉଁ ଦିନରାତି ଅହରହ ଏଇ ଖରାତରାରେ ଠିଆ ହେଇକି ପରିଶ୍ରମ କରୁଛନ୍ତି ଏବଂ ସେ ଯେଉଁ ଖରାରେ ପରିଶ୍ରମ କରୁଛନ୍ତି ତାଙ୍କ ପାଇଁ ସହଯୋଗର ହାତ ବଢ଼େଇଛନ୍ତି ଏଇ ଯେଉଁ ସଂଗଠନ କିଛି ସଂଗଠନମାନେ। ଆମେ ପଚାରିବୁ ଯିବୁ ଏଇ ଯେଉଁ ଆପଣ ଯେଉଁ ଜୁସ୍ ଦେଉଥିଲେ ଏବଂ କାହିଁକି ଦେଉଥିଲେ ଏବଂ ଏବେ ଚିନ୍ତାଧାରା କ'ଣ କେମିତି ଆସିଲା। ନା ଆପଣଙ୍କର ଏଇ ଯେଉଁ ବିଶ୍ୱମାରୀ କରୋନା ଯେଉଁ ଭୂତାଣୁ ଯେଉଁ ସାରା ବିଶ୍ୱରେ ପଡ଼ିଛି ମାନେ ଯେଉଁ ଅସୁବିଧାର ପଡ଼ିଛି, ସରକାର ସମସ୍ତଙ୍କୁ ସୁବିଧା ସହଯୋଗ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ବିଶେଷ ମୁଖ୍ୟ କାର୍ଯ୍ୟନିର୍ବାହ କରୁଛନ୍ତି ପୋଲିସ ଭାଇମାନେ। ତେଣୁ ଆମେ ଚିନ୍ତା କଲୁ ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ଚେୟାରମ୍ୟାନ ଯିଏ ଅଛନ୍ତି ଡକ୍ଟର ବେଣୁମାଧବ ପଣ୍ଡା, ସେ ଚିନ୍ତା କଲେ ଯେ ଆମେ ପୋଲିସ ଭାଇମାନେ କିଛି କରିବା, ତେଣୁ ଆମେ ପ୍ରତ୍ୟେକ ଦିନ ଜୁସ୍ ଆମ ଦ୍ୱାରା ଯାହା ସମ୍ଭବ ହେଉଛି ଆମେ ତାହା ଆଣି ସମସ୍ତଙ୍କୁ ଦେଉଛୁ। ନିହାତି ଭାବେ ବିଭିନ୍ନ ସଂଗଠନ ତରଫରୁ ପୋଲିସ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଯେମିତି ଚାହା ହଉ, ବିସ୍କୁଟ ହଉ, ଜୁସ୍ ହଉ, ପାଣି ହଉ, ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଦିଆହେଉଛି। ପୋଲିସ ଯେଉଁ ଦିନରାତି ଅହର ଯେଉଁ ଏଇ ଖରାତରାରେ ରହି କାମ କରୁଛି, ଲୋକମାନେ ଘରେ ରହୁଛନ୍ତି ଏବଂ ପୋଲିସ ବାହିନୀମାନେ ଦିନରାତି ରାସ୍ତାରେ ରହି କାମ କରୁଛନ୍ତି, କେମିତି ଲୋକମାନେ ଆହୁରି ସୁରକ୍ଷିତ ରହିପାରିବେ ଏବଂ ଆହୁରି କେମିତି ସଚେତନ ହୋଇପାରିବେ ସେ ନେଇ ପୋଲିସ ବାହିନୀମାନଙ୍କର ପ୍ରୟାସ ମଧ୍ୟ ରହିଛି।